ଯେତେବେଳେ ମାନେ ବହୁ ସଂଖ୍ୟକ ଲୋକ ମାନେ ଯେତେବେଳେ ଆସିଥିଲେ ବିଏମ୍ସିର କର୍ତ୍ତୃପକ୍ଷ ତା ସହିତ କମିଶନରେଟ୍ ପୋଲିସର ମଧ୍ୟ ଟିମ୍ ଆସିଥିଲେ, ସେମାନେ ଯେତେବେଳେ ରେଡ୍ କରୁଥିଲେ ବିଶେଷ ଭାବେ ଲୋକମାନେ ତ୍ରୁଟି କରୁଥିବାର ଦେଖିବାକୁ ପଡ଼ୁଥିଲେ। ଅନେକ ଯେଉଁମାନେ ଆସୁଛନ୍ତି ଦୋକାନରେ ଅନେକ ଅଧିକ ସଂଖ୍ୟକ ଲୋକ ରହୁଥିଲେ ଏବଂ ତା ସହିତ ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରୁନଥିଲେ ଏବଂ ମାସ୍କ ପିନ୍ଧୁନଥିଲେ, ତା ସହିତ ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି ସେଗୁଡ଼ିକ ମଧ୍ୟ ମାନୁନଥିଲେ। ସେଇଥିପାଇଁ କହିବାକୁ ଗଲେ ଏକ ପ୍ରକାର ଏହାକୁ ସିଲ୍ କରାଯାଇଛି ବୋଲି ମାନେ ମଧ୍ୟ କୁହାଯାଇପାରିବ। କ୍ରମାଗତ ଭାବେ ଆମେ ଯେଉଁ ଦେଖିଲୁ ଯେଉଁ ମାର୍କେଟ ବିଲ୍ଡିଂର କମନ୍ ଏରିଆ ଗୁଡ଼ିକ ରହିଛି ସେଥିରେ କ୍ରମାଗତ ଭାବେ ଲୋକମାନେ ବହୁତ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଅଯଥାରେ ମଧ୍ୟ ବହୁ ଲୋକ ଆସି ଏଇଠି ବସୁଥିଲେ। ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ଆମେ ଗତି କରୁଛେ ଏଇଠାରେ ଏଇ ଯେଉଁ ସଂଯମତା ଆହୁରି ରକ୍ଷା କରିବା ପାଇଁ ପଡ଼ିବ ଏବଂ ପ୍ରଶାସନ ସେଇ କାରଣରୁ କଠୋର କାର୍ଯ୍ୟାନୁଷ୍ଠାନ ମାର୍କେଟକୁ ଏବେ 48 ଘଣ୍ଟା ପାଇଁ ଆଜିଠାରୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଷ୍ଟେପ୍ ନିଶ୍ଚିତ ଭାବରେ ଆମର ରହିବ ଯେ ଯେଉଁ ମାର୍କେଟରେ ଆମେ ଦେଖିବୁ ଭିଡ଼ ଆମେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନାହିଁ, କେବଳ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ତାକୁ ଆମେ କ୍ଲୋଜ୍ କରିଛୁ। ଯେହେତୁ ସୋସିଆଲ ଭାଇଲେସନ୍ ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ୍ ହେଉଛି, ବ୍ୟାଙ୍କରେ ଆପଣ ଦେଖିବେନି ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ୍। ଦୋକାନୀମାନଙ୍କୁ ଆମେ ଯେଉଁ ଆସୋସିଏସନ୍ ଅଛି ତାଙ୍କୁ କହିବୁ, ସେମାନେ ମଧ୍ୟ ଆମର ସହଯୋଗ କରିବେ ମୁଁ ନିଶ୍ଚିତ ଭାବରେ ଅଛି। ଆଗରୁ ମଧ୍ୟ ସବୁବେଳେ ସେମାନେ ସହଯୋଗ କରିଛନ୍ତି। ଲୋକ ଯେଉଁ କମନ୍ ଏରିଆରେ ଆପଣ ଦେଖିବେ ଯେଉଁ ରାସ୍ତା ଗୁଡ଼ିକ ଅଛି ସେଠି ବହୁତ ଭିଡ଼ ପରିଲକ୍ଷିତ ହେଉଛି, ପ୍ଲସ୍ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ରହୁଛନ୍ତି ସେମାନଙ୍କ ମଧ୍ୟ ଯୋଗୁଁ ରୋଡ଼ଟି ଜାମ୍ ହେଉଛି। ତ ଏଇ କାରଣରୁ ଆମେ ଭାବୁଛୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ ବାରମ୍ବାର କହି ଆସୁଛୁ ଯେ ଆମେ ରକ୍ଷା କରିବା କଥା, ଭିଡ଼ କମ୍ କରିବା କଥା, ତାହା ଏଇଠି ଫଲୋ କରାଯାଉନି। ପ୍ରାଥମିକ ପର୍ଯ୍ୟାୟରେ 48 ଘଣ୍ଟା ଆଉ ଅଧିକ ବଢ଼ିପାରେ ନାହିଁ, ଏବେ ପାଇଁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଯଦି ଦେଖିବୁ ପୁଣି ଥରେ ଏମିତି ପରିସ୍ଥିତି ହେଲା ନିଶ୍ଚିତ ଭାବରେ ପୁଣି ବନ୍ଦ। ଯାହା ସୂଚନା ଦେଉଥିଲେ ବିଏମ୍ସି ଅଧିକାରୀ ସେ କହିବା କଥା ଯେ ପ୍ରାଥମିକ ପର୍ଯ୍ୟାୟରେ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି ଏବଂ ଅନେକ ଯଦି ଦେଖିବାକୁ ମିଳିବ ଯଦି ଅଧିକା କିଛି ଭିଡ଼ ପରିଲକ୍ଷିତ ହୁଏ ତା ସହିତ ଅନେକ ତ୍ରୁଟି ଯଦି ପରିଲକ୍ଷିତ ହୁଏ ଏହାକୁ ମଧ୍ୟ ବର୍ଦ୍ଧିତ କରାଯାଇପାରିବ। ତା ସହିତ କେବଳ ଏଇଟା ନୁହଁ, ମାନେ ରାଜଧାନୀର ଅନେକ ଏମିତି ସ୍ଥାନ ରହିଛି ଯେଉଁଠିକି ଜନଗହଳି ହେଉଛନ୍ତି ଏବଂ ଅଧିକା ସଂଖ୍ୟାରେ ଲୋକ ଆସି ସେଠି ଭିଡ଼ ଜମୁଛନ୍ତି। ଏହି ସ୍ଥାନରେ ବିଶେଷ ଭାବରେ ଯାହା କହୁଥିଲେ ଗ୍ରାହକ ଆସୁଛନ୍ତି ଦୋକାନୀ ଆସୁଛନ୍ତି ସେ କଥା ମଧ୍ୟ ଠିକ, କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଅଯଥା ଆସୁଛନ୍ତି ଏବଂ ଏହି ସ୍ଥାନରେ ଭିଡ଼ ଜମାଉଛନ୍ତି, ଯାହାଫଳରେ ଏହି ସ୍ଥାନକୁ ମଧ୍ୟ ସିଲ୍ କରାଯାଇଛି। ଆମେ କିଛି ସମୟ ପରେ ମଧ୍ୟ କମିଶନରେଟ୍ ପୋଲିସର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା ନିଶ୍ଚୟ ହେବ। ନ ମାନିଲେ ଏବେ ଯେଉଁ ସିଚୁଏସନ୍ ଅଛି, ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ସାର୍ କ'ଣ କହିବେ ଯେଉଁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଯେଉଁ ପଦକ୍ଷେପ, ସାର୍ ଏହି ସ୍ଥାନରେ ଆମେ ଦେଖୁଛୁ ଅନେକ ସମୟରେ ଦେଖୁଛୁ ଅନେକ ଲୋକ ଅମାନିଆ ଭାବରେ ବୁଲୁଛନ୍ତି, ମାସ୍କ ଠିକ୍ ଭାବେ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ଏହି ସ୍ଥାନକୁ ଆଜି ସାର୍ ସିଲ୍ କରାଗଲା, ଏମିତି ଭୁବନେଶ୍ୱରରେ ଅନେକ ସ୍ଥାନ ରହିଛି, ତା ପାଇଁ କ'ଣ ସାର୍ କାର୍ଯ୍ୟ? ଯେଉଁ ଯେଉଁ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ନ ମାନୁଛନ୍ତି ସେ ଦୋକାନ ଏବଂ ସେ ଜନସାଧାରଣମାନଙ୍କୁ ସେଠୁ ରଖାଯିବ ନାହିଁ ଏବଂ ଦୋକାନକୁ ସିଲ୍ କରାଯିବ। ସାର୍ ପ୍ରାଥମିକ ପର୍ଯ୍ୟାୟରେ 48 ଘଣ୍ଟା ପାଇଁ ସିଲ୍ କରାଗଲା, ଏହାକୁ ବର୍ଦ୍ଧିତ କରାଯିବାର ଆଶଙ୍କା ରହିଛି? ୟା ପରେ ତ ଶନିବାର ରବିବାର ଅଛି, ତାପରେ ଯଦି ବି ଏଇ ସିଚୁଏସନ୍ ହୁଏ ତାହେଲେ ନିଶ୍ଚୟ ଏହାକୁ ବଢ଼ିଆଯିବ। କେଉଁ କେଉଁ ସ୍ଥାନ ରାଜଧାନୀ ଭୁବନେଶ୍ୱର ଯେଉଁଟାକି ଫୋକସ୍ ରହିବ, ଯେଉଁଠି ଯେଉଁ ଯେଉଁ ଜାଗାରେ ଫୁଟଫଲ୍ ଅଧିକା ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ସେହି ସେହି ଜାଗାରେ ଏ କାର୍ଯ୍ୟକ୍ରମ ନିଆଯିବ।